ଆମ ସାଙ୍ଗ ରାକେଶ ବାହାଲା ଗୋଟା ଏତେ ଟଙ୍କାର ମଦ ଦେଲା ଗୋଟା ଗଣ୍ଡଗୋଳ ହେଇପାରିଲାଣି ଭଲ ଲାଗୁନି ଗଣ୍ଡଗୋଳ ହେଲାଣି କହୁଛୁ ଏଇଠି କରିବା ଏଇ ଡାଇନିଂ ହଲରେ ଝଗଡା ହବ କହିବୁ ଯଦି ଅଙ୍ଗା ଅଙ୍ଗି ଷ୍ଟାର୍ଟ କରିବେ ବାଟ କରିବା କେମିତି କଣ କରିକି ଝଗଡାଟା କରିବା ନା ଆଉ ରାକେଶର ବାହାଘର ଭାତ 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 ଲେମ୍ବୁ ଭାତ ଲେମ୍ବୁ ଭାତ ଲୁଣ ଭାତ ଲେମ୍ବୁ ଭାତ ଲେମ୍ବୁ বড় ভাই রাকেশ বেদুর উঠবে আরে বড় তুমি সম্মান নাই হ্যাঁ তো ডাইরেক্ট ভাত লগুছ লেবু লঙ্কা লুণ কে দেবো ভাই হ্যাঁ কোন কোন চলো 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 লেবু লঙ্কা କିଏ ଲେମ୍ବୁ ଲଙ୍କା ମାଗୁଥିଲା କି ମାଗୁଥିଲା କାଟି ଦେବି ବେ আরে এই ତତେ ବାରେ ବାରମ୍ବାର କହିଲେ ଆମେ ଝିଅ ପକ୍ଷ ବାପା ମୁଁ କହିଲି କାଟି ଦେବି ଲେମ୍ବୁକୁ କାଟି ଦେବି